ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆସନ୍ତୁ କରିବା ଦହିବରା ଆଳୁଦମ୍, ସେ ପୁଣି ବିନା ପିଆଜ ରସୁଣରେ। ଓଷା ବ୍ରତରେ ମଧ୍ୟ ୟାକୁ ନେଇପାରିବେ। ସାଧାରଣତଃ ଆଳୁଦମ୍ଟା ବି ଟିକେ ଡିଫରେଣ୍ଟ ତରିକାରେ ସୋୟାବିନ୍ ପଡ଼ିକି ହେଇଛି। ଯିଏ ଆଳୁ ବେଶୀ ଖାଉନଥିବେ, ସେମାନେ ବି ମଧ୍ୟ ସୋୟାବିନ୍ ସହିତ ମଟର ସବୁ ଏବେ ଷ୍ଟାର୍ଟ କରିବା ରେସିପି। ଗୋଟେ ବାଉଲ୍ ସେ କିଛି ମଟର ଆଗରୁ ବତୁରେଇକି ରଖିଥିଲି, ସେଇ ମଟର ନେଇଯାଇଛି। ତାପରେ ଦୁଇ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ତାପରେ କିଛି ସୋୟାବିନ୍ ମଧ୍ୟ ବତୁରେଇକି ରଖିଦେଇଥିଲି। ଏବେ ମଟର ଆଳୁକୁ ପ୍ରଥମେ ସିଝେଇ ଦେବା ପ୍ରେସରରେ 2ଟା ସିଟି ଦେବା ପର୍ଯ୍ୟନ୍ତ, ଟିକେ ଜଷ୍ଟ ଲୁଣ ଦେଇକି ଏବେ ସିଝେଇ ଦେବା। 2ଟା ସିଟି ଆସିଗଲା ପରେ ଏବେ ବରା ପାଇଁ ବିରି ପ୍ରସ୍ତୁତ କରିବା। ବିରି ଏବେ ମୁଁ ବିରିକି ଭଲସେ ବାଟି ନେଇଯାଇଛି। ତାପରେ ଭୃସଙ୍ଗ ପତ୍ର କିଛି ଦେଇଦେଇଛି, 2ରୁ 3 ଚାମଚ ସୁଜି ଦେଇଦେଇଛି, ପତଲା ବାଲା ସୁଜି। ତାପରେ ଜିରା ହାଫ୍ ଚାମଚ ଆଉ ଗୋଟେ ଅଦାକୁ ଗ୍ରେଟ୍ କରିକି ନେଇଯାଇଛି। ତାକୁ ଭଲସେ ଗୋଳେଇକି 5 ମିନିଟ୍ ରେଷ୍ଟ ରଖିଦେବା। ଏବେ ସେଥିରେ କିଛି ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ହାଫ୍ ଚାମଚ ଖାଇବା ସୋଡ଼ା ଦେଇଦେବା। ଖାଇବା ସୋଡ଼ା ଦେଇକି ଟିକେ ଗୋଳେଇ ବରା ଦେଇଗଲା ଆମେ ପରେ ଛାଣିବା ଗୋଟେ ପାଇଁ ଏବେ ତେଲ ପ୍ୟାନରେ ନେଇଯିବା। ତେଲ ଦେଇଦେବା। ପ୍ୟାନ୍ ଗରମ ହେଇସାରିଲା ପରେ, ତେଲ ଗରମ ହେଇସାରିଲା ପରେ ଛୋଟ ଛୋଟ ବରାକୁ ଛାଣି ନେବା। ବରା ବରାକୁ ଛାଣିକି ଥଣ୍ଡା ପାଣି ରଖିଥିବା ତା ଦେହରେ ପକେଇଦେବା, ଯେମିତି ବରାଟା ଟିକେ ସଫ୍ଟ ହେଇଯିବ। ତାପରେ ପାଣିରେ ପକେଇକି ରଖି ସାରିଲା ପରେ ଏବେ ତରକାରୀ ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଡ଼େଇରେ ମୁଁ ସୋୟାବିନ୍କି ଭାଜି ଦେଇଛି, ଯେଉଁ ସୋୟାବିନ୍ ଆଗରୁ ବତୁରେଇ ଦେଇଥିଲି। ତାପରେ ମସଲା ପାଇଁ ଅଦା, ଟମାଟୋ, କିଛି ବାଦାମ, କାଜୁ ନେଇଯାଇଛି। ଗ୍ରେଭିଟା ଟିକେ ବେଟର୍ ଆସିବ ଅଦା ଟମାଟୋରେ। ସେଠି ତା ଦେହରେ କିଛି ପିଆଜ ରସୁଣ ଦେଉନି, ସେଥିପାଇଁ କି ମୋ ଦେହରେ ଚିନାବାଦାମ ଆଉ କାଜୁ କିଛି ନେଇଯାଇଛି। ତାପରେ ଗୋଟା ମସଲା ଦେଇକି ଗୋଟେ କଡ଼େଇରେ ତେଲ ଅଳ୍ପ ଦେଇ ଗୋଟା ମସଲା ଦେଇଦେଇଛି। ସେଥିରେ ସେ ଯେଉଁ ପେଷ୍ଟ କରିକି ରଖିଥିବା ମସଲାକୁ ଦେଇଦେବା। ମସଲା ଦେଇ ସାରିଲା ପରେ ଏବେ ସେଥିରେ କିଛି ସମୟ ପରେ ଟିକେ ଲୁଣ ଦେଇଦେବା, ହାଲକା ଲୁଣ ଦେଇ ସାରିଲା ପରେ, ଲୁଣ ଦେଇ ଗୋଟେ ମିନିଟ୍ ଗୋଳେଇ ସାରିଲା ପରେ ସେଥିରେ ଟିକେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ପରେ ତାକୁ ଏବେ ଛାଡ଼ିଦେବା। ସେ ଟିକେ ତେଲ ଯାହା ବି ପଡ଼ିଥିଲା ତାକୁ ରିଲିଜ୍ କରିବା ପର୍ଯ୍ୟନ୍ତ ଏବେ ଭଲସେ ତାକୁ ଗୋଳେଇ ଦେବା, ନହେଲେ ତଳୁ ଲାଗିଯିବ। ତାପରେ କିଛି ଲଙ୍କା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଗରମ ମସଲା ଏବେ ଦେଇ ଭଲସେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ସେଥିରେ କରି ପାଉଡ଼ର ଲାଷ୍ଟକୁ ଦେଇଦେବା। ମସଲା କଷି ହେଇସାରିଲା ପରେ କରି ପାଉଡ଼ର ଆଗ ଦେଇଦେଲେ ପିତା ଲାଗେ, ସେଥିପାଇଁ ଲାଷ୍ଟରେ କରି ପାଉଡ଼ରଟା ଦେବା ଭଲ। ଏବେ ସେ ସୋୟାବିନ୍କୁ ନେଇକି ଗୋଳେଇ ନେବା। ସୋୟାବିନ୍ ଟିକେ ମସଲା ବି ଆସିଲା ପରେ ସେଥିରେ ମଟର ଆଳୁ ସିଝାକୁ ଦେଇଦେବା। ମଟର ଆଳୁ ସିଝା ଦେଇକି କିଛି ସମୟ କଷି ସାରିଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେତିକି ମସଲା କଷିଥିବେ ସେଇ ଅନୁସାରେ ଦେଖିକି ପାଣି ଦେଇଦେବା। ପାଣି ଦେଇକି 2ରୁ 5 ମିନିଟ୍ ଭିତରେ ତାକୁ ଟିକେ ଘୋଡ଼େଇକି ଭଲସେ ମିଶିବା ପାଇଁ ଦେବା। ଏବେ ରେଡ଼ି କରିବା ଦହିବରା ପାଇଁ ଦହି। ଦହିକୁ 2ରୁ 3 ଚାମଚ ମୋଟା ଗାଢ଼ା ଦହି ନେଇଯାଇଛି। ଦହିରେ କିଛି ଏବେ ଆଗରୁ ରଖିଥିବା ବତୁରେଇକି ବରା ଗୁଡ଼ିକକୁ ସେଥିରେ ଦେଇଦେବା। ତାପରେ ଲାଷ୍ଟରେ କିଛି ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଏବେ ତା ଦେହରେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ତେଲ, ଶୁଖିଲା ଲଙ୍କା ନେଇଯାଇଛି, ଭୃସଙ୍ଗ ପତ୍ର 4ରୁ 5ଟା ପତ୍ର ନେଇଯାଇଛି। ତାପରେ ତାକୁ ଛୁଙ୍କ ଦେଇ ସାରିଲା ପରେ ଦହିବରା ଉପରେ ନେଇ ଦେବା ଭଲସେ। ଏବେ ରେଡ଼ି ହେଇଗଲା ଆମର ଦହିବରା। ସେପଟେ ତରକାରୀ ମଧ୍ୟ ଫୁଟିଯିବନି। ଏପଟେ ତରକାରୀ ମଧ୍ୟ ଭଲସେ ହେଇଗଲାଣି, ଫୁଟିଗଲାଣି। ତା ଦେହରେ ଏବେ ଲାଷ୍ଟକୁ ଟିକେ ଡାଲଚିନି ଗୁଣ୍ଡ ଦେଇଦେବା। ଆଳୁଦମର ତ ମେନ୍ ପାର୍ଟ ହେଉଛି ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ଦେଇ ସାରିଲା ପରେ ସେଥିରେ କିଛି କସ୍ତୁରୀ ମେଥିକୁ ଦେଇଦେବା। ଏବେ ରେଡ଼ି ହେଇଗଲା ଦହିବରା ସହିତ ଆଳୁଦମ। ଏବେ ତାକୁ ଆମେ ଭଲସେ ପ୍ଲେଟିଂ କରିନେବା, ଯେମିତିକି କାକୁଡ଼ି, ସେଓ, ଟମାଟୋ, କଞ୍ଚାଲଙ୍କା, ନଡ଼ିଆ କୋରା ନେଇଯାଇଛି, ଗାଜର ଗ୍ରେଟ୍ କରିକି, ବିଟ୍ ଡେକୋରେଟ୍ ପାଇଁ। ଏବେ ଗୋଟେ ଆଳୁଦମ ଦହିବରା ହେଉଥିବା ଗିନାରେ ଦହିବରା ନେଇଯାଇଛି, ଦହିବରା ସହିତ ଆଳୁଦମ ଦେଇଦେଇଛି। ଆଳୁଦମ ଦେଇ ସାରିଲା ପରେ ସେଥିରେ ଏବେ ପ୍ଲେଟିଂ କରିଥିବା ଟମାଟୋ, ତାପରେ କାକୁଡ଼ି, ନଡ଼ିଆ କୋରା, ବିଟ୍, ଗାଜର ଅଳ୍ପ ଦେଇକି ଲାଷ୍ଟକୁ ଲଙ୍କା ଟିକେ ଦେଇକି ସେଓ ଦେଇଦେବା। ଏବେ ରେଡ଼ି ହେଇଗଲା ଆମର ଦହିବରା ଆଳୁଦମ ବିନା ପିଆଜ ରସୁଣରେ। So beautiful, Bruno. इतनी अच्छी ड्राइंग है, कुछ तो देना पड़ेगा। नहीं, वो एक्चुअली मैंने भी थोड़ी सी हेल्प की थी, है ना ब्रूनो? बच्चों और बचपन के बीच दीवारों को बनाने दे, इसीलिए